ଯାହା ବି ହଉ ଗୋଟେ ହସ୍ପିଟାଲଟେ କରିଦେଲି ଏତେ ବଡ଼ ଏମର୍ଜେନ୍ସି ଲାଗି ଆଉ ଯେମିତି ବି ବଲାଙ୍ଗୀରେ ବଲାଙ୍ଗୀର ବୋଲେ ମୁଢ଼ାଲେ ବଢ଼ିଆ କାମ କରୁଛେ ହଁ ମେଣ୍ଟାଲି କୋଭିଡ୍ ହସ୍ପିଟାଲ ଯେଉଁଟା ଆମେ କହୁଛେ ସେଇଟା ଡେଭଲପ୍ କରାଯାଇଛି ସେଇଟା ହେଉଛି ଟପ୍ ମୋଷ୍ଟ ଆମର ଯେଉଁଟା କହୁଛେ ଫ୍ୟାସିଲିଟି
ରହୁଛି ଟପ୍ ମୋଷ୍ଟ ଫାସିଲିଟି। ଏଇଠି ଆମର 200 ବେଡ୍ ଫାସିଲିଟି ରହିଛି, 200 ବେଡ୍ ମଧ୍ୟରୁ 10ଟି ହେଉଛି ICU ଫାସିଲିଟି, ଆଉ 10ଟି ହେଉଛି SBU ଫାସିଲିଟି। ଆଜିର ତାରିଖରେ ଏଠି 100ଟି ବେଡ୍ ଆମେ କାର୍ଯ୍ୟକ୍ଷମ କରାଇଛେ। ଏଇ 100ଟି ବେଡ୍ ଭିତରୁ 90ଟି ଅଛି ସାଧାରଣ ଆମର ୱାର୍ଡ଼ର, ଯେଉଁଠିକି ଆଇସୋଲେସନ୍ ସହିତ ଲୋକମାନଙ୍କର କ୍ୱାରେଣ୍ଟାଇନ୍ କରାଯିବାର ବ୍ୟବସ୍ଥା ଅଛି, ଏବଂ 10ଟି କାର୍ଯ୍ୟ ଅଛି SBU ଯେଉଁଥିରେ କି ଲୋକମାନଙ୍କର ସକ୍ସନ୍ କରିବାର ବ୍ୟବସ୍ଥା ଅଛି, ମନିଟର କିସ୍ ରଖାଯାଇଛି, ଅକ୍ସିଜେନ୍ ବ୍ୟବସ୍ଥା ରହିଛି। ଏବଂ ଏହି ବଲାଙ୍ଗୀର କିସ୍ କ୍ୟାମ୍ପସ୍ରେ ଆଗାମୀ 10-15 ଦିନ ଭିତରେ ମଧ୍ୟ ICU ଫାସିଲିଟି ଡେଭଲପ୍ କରିବାର ବ୍ୟବସ୍ଥା ଅଛି, ଏବଂ ପେସେଣ୍ଟମାନଙ୍କୁ ସେମାନଙ୍କର ନିର୍ଦ୍ଧାରିତ ସ୍ଥାନକୁ ନେଇ ଆସିବା ପାଇଁ ବା ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଯଦି କୌଣସି ଅବନତି ଦେଖାଦିଏ ସେମାନଙ୍କଠୁ ଏଇ ଜାଗାରୁ BKIMS ହସ୍ପିଟାଲ୍ରୁ KIMS ହସ୍ପିଟାଲ୍ରୁ ଅଧିକା କ୍ୟାପାସିଟି ଥିବା ଅଧିକା ହାୟର୍ ସେଣ୍ଟର୍ ଯେତେବେଳେ ରେଫର୍ କରାଯିବ ସେଥିପାଇଁ ମଧ୍ୟ ଆବଶ୍ୟକ ସଂଖ୍ୟକ ଆମ୍ବୁଲାନ୍ସ ଅନ୍ୟାନ୍ୟ ଭେହିକଲ୍ ମଧ୍ୟ ଏଠି ଉପଲବ୍ଧ ରହିଛି। ବର୍ତ୍ତମାନ ସୁଦ୍ଧା ଏଇ KIMS ହସ୍ପିଟାଲ୍ ଯେତେବେଳେ ଆଜି ଆମେ କନ୍ସଲ୍ଟ କରୁଛେ ସେଠି 3 ଜଣ ଡକ୍ଟର ଅଛନ୍ତି, ସେଠି ଆବଶ୍ୟକ ମୁତାବକ ପାରାମେଡ଼ିକ୍ସ ଅଛନ୍ତି, ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି। ତେଣୁ ଆମେ ଏଇ ସିଷ୍ଟମକୁ ଆଜି ଘୋଷଣା ରାଜ୍ୟ ତାରିଖରୁ କରାଯାଉଛି, ଏବଂ ଭଗବାନଙ୍କ ନିକଟରେ ମଧ୍ୟ ପ୍ରାର୍ଥନା ରଖିବା ଯେ ଆମେ ତ ଦୁର୍ଦିନ ପାଇଁ ଏକଦମ ପ୍ରସ୍ତୁତ ହେଇକି ଅଛେ, କିନ୍ତୁ ସେଇଭଳିଆ ଦୁର୍ଦିନ ଆମର କେବେ ନ ଆସୁବିଧା ଆମ ପ୍ରତି ପ୍ରାର୍ଥନା ରହିଛି। ଏବଂ ଏହି ସମୟରେ ଆପଣ ଲକ୍ଡାଉନ୍ ସମୟରେ ମଧ୍ୟ ସାମ୍ବାଦିକ ବନ୍ଧୁମାନଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଦେବି, ସେମାନେ ଜିଲ୍ଲା ପ୍ରଶାସନଙ୍କ ସହିତ ବହୁତ କୋପରେସନ୍ ଦେଇଛନ୍ତି, ଯେଉଁଠି ଲୋକମାନେ ଲକ୍ଡାଉନ୍ର ନିୟମକୁ ନ ମାନିକି ସୋସିଆଲ୍ ଆଇସୋଲେସନ୍ର ନିୟମକୁ ନ ମାନିକି ବାହାରକୁ ବାହାରିଛନ୍ତି ସେମାନେ ଆମକୁ ଖବର ଦେଇଛନ୍ତି, ବା ଅନ୍ୟ କୌଣସି ଯଦି କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସେମାନଙ୍କୁ ନଜରକୁ ଆସିଛି ସେଇଟା ମଧ୍ୟ ସେମାନେ ଖବର ଦେଇଛନ୍ତି। ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ବହୁତ ବହୁତ ଆମେ ଧନ୍ୟବାଦ ଦେବୁ। ଅନେକ ସମୟରେ ମଧ୍ୟ କିଛି ଲୋକ ଯେଉଁମାନେ କି ହୁଏତ ପ୍ରଶାସନର ଦୃଷ୍ଟି ଆଡ଼ଭଣରେ ରହିଯାଆନ୍ତି କିଛି ସୁବିଧା ସୁଯୋଗ ପାଇବାରୁ ସେମାନଙ୍କ ବିଷୟରେ ମଧ୍ୟ ଖବରମାନେ ଆମକୁ ପରଦାରେ ହେଉ କି ଖବରକାଗଜ ପୃଷ୍ଠାରେ ହେଉ କିମ୍ବା ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଆମକୁ ଯୋଗାଇ ଦେଇଛନ୍ତି, ଯାହାଫଳରେ କି ଯେଉଁମାନଙ୍କର କୌଣସି ସାହା ଭରସା ନାହିଁ ସେଭଳିଆ ଲୋକମାନଙ୍କ ପାଖକୁ ପ୍ରଶାସନ ମଧ୍ୟ ପହଞ୍ଚିପାରିଛି। ସେଥିପାଇଁ ସେମାନେ ଲୋକମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ସେଭଳି ଆପଣମାନେ ଦେଖିଥିବେ ଯେ ଗତ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା 31 ତାରିଖ ପର୍ଯ୍ୟନ୍ତ ଏହି ଲକ୍ଡାଉନ୍କୁ ଏକ୍ସଟେଣ୍ଡ କରିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ରାଷ୍ଟ୍ରକୁ ଉଦ୍ବୋଧନ ଦେବା ସମୟରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରକୁ ଉଦ୍ବୋଧନ ଦେବା ସମୟରେ ଏହି ଲକ୍ଡାଉନ୍ର ଅବଧିକୁ 3 ମେ ପର୍ଯ୍ୟନ୍ତ ବଢ଼ାଇଛନ୍ତି। ଆପଣମାନଙ୍କ ଭିତରେ ଆମ ତରଫରୁ ନିବେଦନ ରହିଛି ଏହି ଲକ୍ଡାଉନ୍ ସମୟରେ ଆମେ ମଧ୍ୟ ସମ୍ମିଳିତ ଭାବେ ବ୍ୟବହାର କରିବା, ଏବଂ ଅତି ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଗୁଡ଼ାକ ଆସିଛି ଆମର ପ୍ରଶାସନ ନଜରକୁ ଆଣିବା, ଡାକ୍ତରଙ୍କ ନଜରକୁ ଆଣିବା, ଯାହାଫଳରେ କି କରୋନା ମୁକାବିଲା ପାଇଁ ଆମେ ସମସ୍ତେ ସମ୍ଭବ ଭାବରେ କରୋନାର ମୁକାବିଲା କରିପାରିବା। ଯେଭଳି କହନ୍ତି ସମସ୍ତେ ଯେ କରୋନାର କେବଳ ଗୋଟିଏ ମାତ୍ର ହେଉଛି ଔଷଧ, ଗୋଟିଏ ମାତ୍ର ହେଉଛି ତା'ର ଆୟୁଧ ତାକୁ ପରାସ୍ତ କରିବାର, ସେଟା ହେଉଛି ସୋସିଆଲ୍ ଡିଷ୍ଟାନ୍ସିଂ। ତେଣୁ ଏଇ ବାର୍ତ୍ତାଟାକୁ ଆମେ ଯେତେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା ସେଟା ହେବ। ଆପଣମାନେ ଜାଣିଛନ୍ତି ଲକ୍ଡାଉନ୍ ପିରିୟଡ଼୍ ଭିତରେ ମଧ୍ୟ କେବଳ ଆମର ଖାଦ୍ୟ ସାମଗ୍ରୀ, ମେଡ଼ିସିନ୍, ପରିବାପତ୍ର, ଡାଏରୀ ପ୍ରଡ଼କ୍ଟ ଏହିସବୁ ଟିକା କିଣା କରିବା ପାଇଁ କେବଳ ଲୋକମାନଙ୍କୁ ତାଲା କରାଯାଇଛି। ସେହିଭଳି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସମୟ 7:30ରୁ 12:30 ପର୍ଯ୍ୟନ୍ତ ଲୋକମାନେ ଏହିସବୁ ଜିନିଷ କିଣାକିଣି କରିବା ପାଇଁ ଘରୁ ବାହାରକୁ ଆସିପାରିବେ। ତା ବ୍ୟତୀତ ଅନ୍ୟ ସବୁ ସମୟରେ ଘରୁ ବାହାରିବାଟା ବି ବେଆଇନ ପାରିବେ। ଲାଗିବ ସାର୍ ତାପରେ ଇଏ ଅଛି ନା ହେଲିକ୍ୟାମ୍ ଅଛି।